ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଏଇ ଭିଡ଼ିଓଟା ଆଣିଛି କିଛି କହିବା ପାଇଁ। ତ କଥା ହେଲା ଏଇଆ କି ଏବେ ବହୁତ ଜୋରେ ବର୍ଷା ଚାଲିଛି ଏଠି, ମାନେ ପାଖାପାଖି ଦେଢ଼ ଘଣ୍ଟା ହେଇଯିବଣି ବର୍ଷା ହେଉଛି। ତ ଜିମ୍ ଭାବୁଥିଲି ଜିମ୍ ମିସ୍ କରିଦେବି, ଯିବିନି ବୋଲି, କିନ୍ତୁ ଇଚ୍ଛା ହେଲାନି, ପଳେଇ ଆସିଲି। ତ ଏଇଟା କହିବାକୁ ଚାହୁଁଛି କି ଲାଇଫ୍ରେ ଯେଉଁଟା ବି ତୁମେ କରିବା ପାଇଁ ଚାହୁଁଛ ନା, ତ ତାକୁ କେବେ ସ୍କିପ୍ କରନି ୟାର, କେବେ ବି ସ୍କିପ୍ କରନି। ବର୍ଷା ହେଉଛି, ଖରା ହେଉଛି, କରିପାରିବିନି, ଯାଇପାରିବିନି, ଏକ୍ସକ୍ୟୁଜ୍ ଦିଅନି କେବେ ନିଜକୁ କି ନାଇଁ ମୁଁ କରିପାରିବିନି, ଜୋରେ ବର୍ଷା ହେଉଛି ଭାଇ। ଏବେ ଜଷ୍ଟ ମୁଁ ଏବେ ଯେଉଁ ଆସୁଥିଲି ଏବେ ତ ଏବେ ଗୋଟେ ଜଳଖିଆ ଦୋକାନ ଦେଖୁଥିଲି। ସେ ବର୍ତ୍ତମାନ ହେଇଥିଲେ ସେ ଯାଇପାରିଥାନ୍ତେ ଘରକୁ କି ବର୍ଷା ହେଉଛି ଆଜି ଖୋଲିବିନି, ବଟ୍ ସେ ନିଜ ନିଜ କାମ କଲେ। କାହିଁକିନା ଯଦି ସେ ଆଜି ଯେତିକି ଆଣିଛନ୍ତି ଜିନିଷ ଯଦି ନ ବିକିବେ, ଦେନ୍ କିଛି ଲାଭ ହେବନି ତାଙ୍କର। ତ ଲାଇଫ୍ରେ ବି ଯେଉଁଟା ବି କରୁଛ ଭାଇମାନେ, କି ଯେଉଁମାନେ ମୋ କଥା ଶୁଣୁଛ, ଏବେ ଲାଇଫ୍ରେ ଯାହା ବି କରୁଛ ସେଥିରେ କିଛି ଇଣ୍ଟେଣ୍ଟ ଥିବା ଦରକାର। ଯେମିତିକି ଯେଉଁ ବି କାମ କରୁଛ, ଇଭେନ୍ ତୁମେ କେଉଁଠିକି ଯାଉଛ କିମ୍ବା ଏ କାମ କରୁଛ କିମ୍ବା ଜିମ୍ ଯାଉଛ କିମ୍ବା ଯାହା ବି କରୁଛ ୟାର, ଲାଇଫ୍ରେ କିଛି ତ ଇଣ୍ଟେଣ୍ଟ ରଖିକି କର ୟାର। ଏମିତି ନାହିଁ କି ବିନା ଇଣ୍ଟେଣ୍ଟରେ ତୁମେ କାମ କର, କିଛି ଲାଭ ହେବନି ବିନା ଇଣ୍ଟେଣ୍ଟ କାମ କଲେ। ତୁମେ ଦେଖ ଦେଖ ତ ଅଫିସରୁ ଆସିଲି 6ଟା ବେଳକୁ, ତ ଇଚ୍ଛା ହେଲା କି ଜିମ୍ ଯିବି। ଜିମ୍ ଯିବିନି, ବର୍ଷା ହେଉଛି, ଓଦା ହେଇକି ଆଇଥିଲି ଅଫିସରୁ, ତ ଇଚ୍ଛା ହେଲାନି ଜିମ୍ ଯିବା ପାଇଁ। ବଟ୍ ପୁଣି ବାହାରି ପଡ଼ିଲି ଜିମ୍ ଯିବା ପାଇଁ, କାହିଁକିନା ଲଗାତାର 2 ଦିନ ହେବଣି ଏଇ ଏତେ ଜୋର ବର୍ଷା ହେଉଛି। ତ ମୋ କହିବା କଥା ଏହା କି ଲାଇଫ୍ରେ ରିସ୍କ ନେବାକୁ ଚେଷ୍ଟା କର ସମସ୍ତେ, ଆଉ that's good ୟାର। ଆସୁଛନ୍ତି ବର୍ଷାରେ ଦୋକାନ ବି ଖୋଲୁଛନ୍ତି ୟାର, ସେମାନେ ବି ତ ନିଜ କାମ କରୁଛନ୍ତି ନା। ସେମାନେ ଯଦି କହିବେ ଆମେ ବନ୍ଦ କରିଦେବୁ ୟାର, ଯଦି ଦୋକାନକୁ ଆସିପାରୁଛ ତୁମେ ଜଳଖିଆ ଖାଇ ବର୍ଷାରେ ଓଦା ହେଇକି, ଦେନ୍ ତମେ ଜିମ୍କୁ ବି ଆସିପାରିବ ୟାର। ସେତେ ବଡ଼ କଥା ନାହିଁ କି ନାଇଁ ଜିମ୍ ସ୍କିପ୍ କରିଦେବା, କି ଆମେ ଆଜି ଏ କାମଟା କରିବାର ଥିଲା ସ୍କିପ୍ କରିଦେବା, କି ଭିଡ଼ିଓ କରି ଯିବାର ଥିଲା ସ୍କିପ୍ କରିଦେବା। ଲାଗୁଛି ଅନ୍ଧାର ହେଉଥିବ ଭିଡ଼ିଓଟା, କିନ୍ତୁ କ'ଣ କରିବି। ମୁଁ ତୁମକୁ ଜିମ୍ ଦେଖାଉଛି, କେତେ ପିଲା ଅଛନ୍ତି ବର୍ତ୍ତମାନ ଜିମ୍ରେ ଷ୍ଟିଲ୍ ଏବେ ବି, ମାନେ ଚାଲିଲେ ମୁଁ ଯିବି। ବର୍ତ୍ତମାନ ଜିମ୍ରେ ପହଞ୍ଚିଗଲି। କହିବାକୁ ଚାହୁଁଛି କି ଜିମ୍ ପୁରା ଖାଲି ହେଇଗଲାଣି କହିବାକୁ ଗଲେ, କାହିଁକିନା ପାଖାପାଖି 9:30 ହେଲାଣି। ତ ଜିମ୍ ଆମ ପୁରା ଖାଲି ହେଇଯାଇଛି। ଏଇଠି ଜଣେ ଭାଇ ଅଛନ୍ତି ମାରୁଛନ୍ତି। ବାସ୍ ଜିମ୍ ସରିଗଲା ଆଜିର, ଆଉ ବହୁତ ଭଲ ଲାଗିଲା। କାହିଁକିନା ମୁଁ ଭାବୁଥିଲି କି ଜିମ୍ ଆଜି ମିସ୍ କରିଦେବି, ଇଚ୍ଛା ହେଉନଥିଲା। ତ ଏବେ ଏଇ ମାରିକି ଫେରୁଛି, ପାଖାପାଖି 10ଟା ବାଜିଲାଣି, ଆଉ ବର୍ଷା ଏବେ ବି ପକଉଛି। ଆପଣ ଦେଖିପାରୁଥିବେ ଆମ ପଛରେ କମିଗଲାଣି, ବଟ୍ ବର୍ଷା ପକଉଛି। ବାସ୍ ସରିଗଲା। ବାସ୍ ଆଜି ଏତିକି। ବାସ୍ ଭିଡ଼ିଓର ଲାଷ୍ଟରେ ମୁଁ 2ଟା କଥା କହିବାକୁ ଚାହୁଁଛି କି ପ୍ରଥମ କଥା ହେଲା କି ଯାହା ଭାବୁଛ ତୁମେ କରିବା ପାଇଁ ତାକୁ କର ଭାଇ, ତାକୁ ନିହାତି ଭାବରେ କର। କାହିଁକିନା ଆଜିକା ଦୁନିଆରେ ତୁମେ ଯାହା ଭାବିବ ସେଇଆ ହେଇଯିବ। ସିରିୟସଲି ମୁଁ ଗୋଟେ କଥା କହୁଛି, ତୁମେ ଯାହା ଭାବିବ ସେଇଟା କରିପାରିବ। କାହିଁକିନା କିଛି କ'ଣ କରନ୍ତି କି ମାନେ ଭାବିବେ କି ଆମେ କରିବୁ, ବଟ୍ କାଳେ ସେମିତି କଲେ ଏମିତି ହେଇଯିବ, ଏଟା କରିଦେଲେ ସେଟା ହେଇଯିବ। ଭାଇ କିଛି ବି ହେବନି ରେ, କିଛି ବି ଭାବିବା ଦରକାର ନାହିଁ। ବାସ୍ ତୁମେ ଷ୍ଟାର୍ଟ ତ କର, ଆଗ କଥା କାହିଁ ଭାବୁଛ, ଆଗରେ କ'ଣ ହେବ କ'ଣ ନାହିଁ, ଭାଇ ଛାଡ଼ିଦିଅ ତାକୁ ନା। ତମେ ଭାଇ ୱାନ୍ସ ଥରେ ଷ୍ଟାର୍ଟ କର, ଯାହା ବି ତୁମେ କରିବା ପାଇଁ ଚାହୁଁଛ ଜଷ୍ଟ ଖାଲି ଥରେ ଷ୍ଟାର୍ଟ କର। ଯାହା ବି ତୁମେ କରିବା ପାଇଁ ଚାହୁଁଛ ଜଷ୍ଟ ଖାଲି ତୁମେ ଥରେ ଷ୍ଟାର୍ଟ କର। ଆଉ ସେକେଣ୍ଡ କଥା ହେଲା, ଯାହା ବି ତୁମେ କରୁଛ ତାକୁ କେବେ ମଝିରେ ଅଟକେଇ ଦିଅନି। ବାସ୍, ତାକୁ ସେମିତି କିଛି ନାହିଁ। ଧର ତୁମେ କଣ୍ଟେଣ୍ଟ କରିବା ପାଇଁ ଚାହୁଁଛ, ରେଗୁଲାର ଭିଡ଼ିଓ ପକେଇ ପାରୁନ, ତ 3 ଦିନ ଥରେ ପକାଅ, ଗୋଟେ ଭିଡ଼ିଓ ଥରେ ପକାଅ। ଏମିତି ନାହିଁ ଯେ ଥରେ ପକେଇଦିଅ, ତାପରେ 3 ମାସ ପରେ ଆଉ ଗୋଟେ ଭିଡ଼ିଓ ପକେଇବି, ସେମିତି ନାହିଁ। ବହୁତ ବହୁତ ପିଲା ଅଛନ୍ତି, ଏଇ ଫାର୍ଷ୍ଟ ଷ୍ଟେଜ୍ରେ ହିଁ ରହିଯାଆନ୍ତି କି ନାଇଁ, କିଏ କ'ଣ କହିବ, କ'ଣ ନାହିଁ। ଭାଇ, ତମକୁ ଲାଇଭ୍ ଦେଖାଉଛି ୟାର, ଲାଇଭ୍ ଦେଖାଉଛି। ଦେଖ ଭାଇ, ବର୍ଷାରେ ଭାଇ, ଦେଖ, ବର୍ଷାରେ ମୁଁ ଭିଡ଼ିଓ କରୁଛି ଏବେ। ଆଉ ଭାଇ, ୟାଠୁ ବଡ଼ ଏକ୍ଜାମ୍ପଲ୍ ତମକୁ ଆଉ କ'ଣ ଦେବି? ବର୍ଷାରେ ଜିମ୍ ଯାଇକି ଆଇଲି, ତାଠୁ ବଡ଼ ଏକ୍ଜାମ୍ପଲ୍ ତମକୁ କ'ଣ ଦେବି ଆଉ? ହଉ, ରହୁଛି। ଜୟ ଜଗନ୍ନାଥ।